ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ କୁନ୍ଦନ ବା ଜୁଇ ଫୁଲ ଗଛ ଦେଖେଇବି। ଏଇ ଛୋଟ ଛୋଟ ଧଳା ଧଳା ଫୁଲ କେତେ ସୁନ୍ଦର ଦେଖନ୍ତୁ। ଇଏ ରାଧାକୃଷ୍ଣଙ୍କର, ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ ବୋଲି ଆମେ ମାନେ ଜାଣିଛେ। ଆଉ ଏଇ ଫୁଲ ପାଖାପାଖି ଏମିତି କହିବାକୁ ଗଲେ ସବୁ ଦେବଦେବୀ ଏଇ ଫୁଲକୁ ଲଗେଇ ପାରିବେ। ଅତି ସୁନ୍ଦର ଫୁଲ। ଆଉ ଏଇ ଗଛର କେୟାର ନେବା ପାଇଁ ଆପଣ ୟାକୁ କେବଳ ବର୍ଷା ଦିନରେ ହିଁ ଏହାର ବ୍ରାଞ୍ଚେସ୍ କାଟିପାରିବେ, ଅଲଗା ସିଜନରେ ନୁହେଁ। ଗଛ ମରିଯିବାର ସମ୍ଭାବନା ଅଛି। ନର୍ସରୀରେ ଆପଣ ଆରାମସେ ଏହାର 3ରୁ 4 ପ୍ରକାର ଭେରାଇଟି ପାଇଯିବେ। ଆଉ ଏଇଟା ଆପଣଙ୍କୁ ଶୀତ ଦିନ ସାରା ବହୁତ ସାରା ଫୁଲ ଦେବ। ଖରାଦିନେ ଟିକେ ଏମିତି ତ ଖରା ଲାଗି ଫୁଲ ବେଶୀ ଆସେନି। ବର୍ଷା ଦିନେ ବି ପାଖାପାଖି ସେମିତି ଅଳ୍ପ ଆସେ, କିନ୍ତୁ ଶୀତ ଦିନ ସାରା ଆପଣଙ୍କୁ ଫୁଲର ଅଭାବ ରହିବନି। ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏବେ ଆଉ ଗୋଟେ ଫୁଲ ଗଛ ଦେଖନ୍ତୁ। ଏଇଟା ହେଉଛି ଦେଶୀ ଧଳା ଗୋଲାପ ଫୁଲ ଗଛ, ଯେଉଁଟା ପ୍ରାୟ ଆପଣଙ୍କୁ ଏଇ ଗଛ ଦେଖିବାକୁ ଲଟା ଟାଇପ୍ର ହିଁ ଲାଗିବ, କିନ୍ତୁ ଏଥିରେ ବହୁତ ସାରା ଫୁଲ ଆସେ। ଆପଣ ହାଇବ୍ରିଡ଼ ଗୋଲାପ ଫୁଲ ଗଛ ଆଣିକି ନର୍ସରୀରୁ ଯଦି ଲଗାଉଛନ୍ତି, ତା'ର ବହୁତ ସାରା କେୟାର ନେବାକୁ ପଡ଼ିବ। ମାଟି ଚେଞ୍ଜ କରିବାକୁ ପଡ଼ିବ ଯଦି କୁଣ୍ଡରେ ଲଗାଉଛନ୍ତି। ବାହାରେ ବି ଯଦି ଲଗାଉଛନ୍ତି, ତାହେଲେ ଏକ୍ସଟ୍ରା କେୟାର ତା'ର ବି ଦରକାର ଅଛି। କିନ୍ତୁ ଏଇ ଗଛକୁ ଆପଣ ଅଳ୍ପ ଟାଇମ୍ରେ ଆଉ ବେଶୀ କେୟାର ବି ନେବାକୁ ପଡ଼ିବନି। ଇଏ ଆରାମସେ ଗଛ ବଢ଼ିଯିବ ଆଉ ଆପଣଙ୍କର ବହୁତ ସାରା ଫୁଲ ଦେବ ଇଏ। ଶୀତ ଦିନେ ତ ଗୋଲାପ ବହୁତ ସାରା ଫୁଲ ଦିଏ, ଇଏ ବି ସେମିତି। ଆଉ ହାଲକା ହାଲକା ବାସ୍ନା ୟାର ଆପଣଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ।